फ्रेंड्स जय जगन्नाथ। तो मुझे भुवनेश्वर आपण मानक सब मेढ़ देखाइबी। चलन जा भुवनेश्वर सब मेढ़ देखी। तो मो सहित सुरबाबू जाऊँगी आमर जी मिस्त्री भुवनेश्वर ऑल मेढ़ भुवनेश्वर देखा जा चलतु। जगन्नाथ जगन्नाथ ऊपर अच्छा जगन्नाथ ऊपर अच्छा लक्ष्मी सागर कटक लक्ष्मी सागर कटक रोड लाइट फैन पर लगे बरगड़ जीवा ना बरगड़ जीवा ना समझा देखा बरगड़ जीवा एटा को जगह एटा को जगह कटक रोड
ଦ୍ୱାରିକା ନଗରୀଟା ହେଇଛି ନା ଏ ବର୍ଷ ସମୁଦ୍ର ଭିତରେ ବୁଡ଼ି ଯାଇଛି ସେଟା ସେ ଜିନିଷଟା ହେଇଛି ବୁଡ଼ି ଯାଉଛି ସେଟା ହେଇଛି ଆଉ। ଦେଖନ୍ତୁ ଦର୍ଶକ ବନ୍ଧୁ ଆମେ ବର୍ତ୍ତମାନ ବରଗଡ଼ରେ ପହଞ୍ଚିଯାଇଛୁ। ଖାଲି ବରଗଡ଼ ବିଲକୁଲ ବରଗଡ଼। ବହୁତ ସୁନ୍ଦର ଗେଟ୍ ହେଇଛି, ଆଗକୁ ଅଛି ପୂଜା ମଣ୍ଡପ। ଚାଲନ୍ତୁ ଯିବା ଦେଖିବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଖୁଛନ୍ତି ଇଏ ହେଉଛି ବରଗଡ଼ ମେଢ଼। ତମକୁ କେଉଁଟା ବେଶୀ ଭଲ ଲାଗିଲା? ସବୁ ତ ମେଢ଼ ଭଲ ହେଇଛି, କେଉଁ ମେଢ଼ ଖରାପ ଅଛି? ସବୁ ମେଢ଼ ଭଲ, କେଉଁଟା ଖରାପ ନାହିଁ। ଚାଲନ୍ତୁ ଦେଖିବା ବରଗଡ଼। ଏଇଟା ବରଗଡ଼, କଳ୍ପନା ବରଗଡ଼। ହାଁ এটা কোথায় ହେଇଛି? କାଉଁରିଆ କାଉଁରିଆ ଚାନ୍ଦନ ମାର୍କେଟ। ହଁ ହଁ ବର୍ଷା ହେଉଥିଲା, ବର୍ଷା ନାଇଁ ନାଇଁ ପିଲା କେହି ଆସିନାହାନ୍ତି। ଆମେ